ଉଠ ଉଠ ମଠ ନକର ଆଉ ରାବିଲାଣି ପରା ଡାକଡାକାଉ। ଏକଥା କହିବାର କାରଣ ହେଉଛି, ସକାଳ ହେଲେ ସୂର୍ଯ୍ୟ ଉଠନ୍ତି, ତା ସାଙ୍ଗରେ କର୍ମଜୀବୀମାନେ ଉଠନ୍ତି, ନିଜ ନିଜର କର୍ମରେ ଲାଗି ପଡ଼ନ୍ତି, କାରଣ ଦୁଇ ପଇସା ରୋଜଗାର କରି ନିଜର ଭରଣ ପୋଷଣ କରିବେ। କିନ୍ତୁ ଏମିତି ବି କିଛି ଲୋକ ଅଛନ୍ତି ଦୁନିଆରେ ଯେଉଁମାନଙ୍କ ପାଇଁ ଦିନ 11ଟାରୁ ତାଙ୍କର ସକାଳ ଆରମ୍ଭ ହୁଏ। ସେମିତି ଦୁଇଟି ଚରିତ୍ରକୁ ନେଇ ଆଜିର ଆମର ଏହି କାହାଣୀ ଆସନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ମୋତେ ଆପଣଙ୍କୁ କହିବାକୁ ପଡ଼ୁଛି ବାରମ୍ବାର, କିନ୍ତୁ ମୁଁ କେବେ କହେ ନାହିଁ, ସବସ୍କ୍ରାଇବ୍ଟି କରିଦେଲେ ଆମେ ଟିକେ ମାନେ ଖୁସି ହୋଇଯିବୁ। ଆସନ୍ତୁ ବୁଝିଲୁ ଜେଜ କହୁଥିଲେ, ଲୋକର ଛୋଟରୁ ବଡ଼ ହେବା ପାଇଁ ହେଲେ ସକାଳୁ ଉଠେଇବା ନିହାତି ଜରୁରୀ। ସକାଳୁ ଉଠିବା ମାନେ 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 ମୋ କହିବା କଥା ହେଉଛି, ଛୋଟ ଲୋକ ମାନେ ଗରିବ ଲୋକ ବଡ଼ ହେବା ପାଇଁ ହେଲେ ସକାଳୁ ନିଦରୁ ଉଠିବା ନିହାତି ଜରୁରୀ। କ୍ଲିୟର କରିବୁ ନା ଆଉ, ସେଇଥିପାଇଁ କାଲି ନୂଆ ବର୍ଷ, କାଲିଠୁ ମଦ ବନ୍ଦ, ମଦ ବନ୍ଦ, ଆଉ ମଦ ମଦ ବନ୍ଦ କାଲି ଏଥର। କାଲିଠୁ ଆମେ ଆଉ ଦିନ 12ଟା ନାହିଁ, ସକାଳ 6ଟାରୁ ଉଠିବା। ବୁଝି କ'ଣ ବୁଝିପାରିଲୁ ନା ନାଇଁ, କ'ଣ ବୁଝିଲୁ? ସକାଳ 6ଟାରୁ ପରସ୍ପରରୁ ଉଠେଇବା। ପରସ୍ପରକୁ ଉଠେଇବା, ଶୁଣର ଗ୍ରାମାର ମିଷ୍ଟେକ୍। ଆରେ ଟାଇମ୍ କେତେ ଲାଗିରେ? ଆରେ 6ଟା ବାଜି, ଯା ଉଠ ଉଠ, ତୋ ଠାକୁରଙ୍କୁ ପୂଜା କରିଦେଉ। ଯା प्रभु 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 ओम ह्रीं क्लीं श्लीं बिल गेटाय नमः। आपण जानिछन्ति प्रभु मु आपनकु काहेकि एते सम्मान दिए, कारण आम जेजो कहुथले निज समस्कंद लोककु सबुबेले सम्मान दब। बिल गेट्स पनि यार समस्कंद देखन्तु प्रभु, सच्चिंग सच्चिंग कथाटा सत। आपण एते अक्लांत परिश्रम करी କୋଟି କୋଟି ଟଙ୍କାର ମାଲିକ ହେଇଗଲେ, କିଛି ନହେଲେ ଆପଣଙ୍କର ଆମେରିକାରେ ଘର ଖଣ୍ଡେ ତ ଥିବ, ଗାଡ଼ି ଖଣ୍ଡେ ତ ଚଢ଼ୁଥିବ। ହେଲେ ମୋ ସାଙ୍ଗକୁ ଦେଖ, ଇଏ ଶଳାତି ପାଖରେ ଗାଡ଼ି ତ ଗାଡ଼ି, ଚଢ଼ି ଖଣ୍ଡେ ଦେବେ। ଶଳା, ତୁ ତ ନିଜକୁ ଯାହା ଟେକୁଛୁ ଟେକୁଛୁ, ମୋତେ କାହିଁ ଅପମାନ କରୁଛୁ? ଆପଣ କିଛି ନହେଲେ ଦିନକୁ ଦୁଇ ଓଳି ଦିମୁଟା ଖାଇବାକୁ ତ ପାଉଥିବେ। ହେଲେ ଏ ଶଳାତି ବତୁରା ସୋୟାବିନ ବଡ଼ିକୁ ବଟନ୍ ଭାବିକି ଖାଉଛି। ତୁ ତ ନହେଲେ ଡେଲି ରେଣ୍ଡୁ ରେଣ୍ଡରେ ଖାଉଥିବୁ ନାଇଁ ରେ। ଆଉ ଆପଣଙ୍କ ବିଷୟରେ କ'ଣ କହିବି, ଆପଣ ଜଣେ ଉଚ୍ଚ କୋଟିର ବ୍ୟାପାରୀ, ସାକ୍ଷାତ ମୋ ଉପରେ। ବା ବା ବା, କି ହସ ଆପଣଙ୍କର, ହସି ହସି ନେଉଛନ୍ତି ମନ କିଣି। ଆ ହା ପ୍ରଭୁ, ଆପଣଙ୍କ ବିଷୟରେ ତ ଯେତେ କହିଲେ ସବୁ କମ୍ ହେଇଯିବ, ସେଥିପାଇଁ ମୁଁ ଆଉ ଜଣେ ଉଚ୍ଚ କୋଟିର ବେପାରୀଙ୍କ ପାଖକୁ ଯାଉଛି। ଆଉ ଆପଣଙ୍କ ବିଷୟରେ କ'ଣ କହିବି, ଆପଣ ଜଣେ କୋଟିପତି, ଦେଖିବାକୁ ହ୍ୟାଣ୍ଡସମ୍, ଓଡ଼ିଶାର ଅଧା ଝିଅ ଆପଣଙ୍କୁ ଭଲ ପାଉଛି, ଆପଣଙ୍କର 10-10ଟା ବଙ୍ଗଳା ଅଛି, ଏ ସହରର ଅଧା ପ୍ରପର୍ଟି ଆପଣଙ୍କର, ଆପଣଙ୍କର ସୁଇମିଂ ପୁଲ୍, ଆପଣଙ୍କର ଫାର୍ମ ହାଉସ୍, ଆପଣଙ୍କର ନଡ଼ିଆ ଗୋଦାମ, ଆପଣଙ୍କର ଆପଣଙ୍କର ସବୁ ଦିନେ ନା ଦିନେ ହେଇଯିବ ବୋଲି ଜେଜ କହୁଥିଲି, କିନ୍ତୁ ସେସବୁ କିଛି ହେଇପାରୁନି। ଏଇଭଳିଆ ବିକଳାଙ୍ଗ ସାଙ୍ଗ ସାଙ୍ଗରେ ରହିଲେ ଆପଣ ଜୀବନରେ କେବେ ଉନ୍ନତି କରିପାରିବେ? ତମେ କେଉଁଠି ଅଛ ଜେଜେ, ତମେ କେଉଁଠି ଅଛ ସାଙ୍ଗ? ପ୍ଲିଜ୍ ତୁ କାହାଁ, ମୁଁ ତୋର ଆଉ ଦୁଃଖ ଦେଖିପାରୁନି ସାଙ୍ଗ, ଆଉ ଦୁଃଖ ଦେଖିପାରୁନି, ପୁରୁଣା କଥା ସବୁ ଭୁଲ ଯା। ତୋ ଜେଜେ ତତେ ଯାହା କହୁଥିଲେ ସବୁ ମିଛ କଥା କହୁଥିଲେ, ଆଉ ସେ ନିଜେ ବି ଅନ୍ଧବିଶ୍ୱାସରେ ବଞ୍ଚୁଥିଲେ। ଆରେ ଭବିଷ୍ୟତରେ କ'ଣ, ଆଗାମୀ 150 ବର୍ଷ ବିତିଗଲେ ବି ଶୌଚ ହେଲା ପରେ ହାତ ଧୋଇବା ପାଇଁ ମୁଣ୍ଡା ସାବୁନଟେ ବି କିଣିପାରିବୁ? ଚୁପ୍ କର। ଆବେ ଶଳା, ତୁ ଫଟୋଟା ଏତେ ଚିକିଣିଆ କରିକି କରୁଛୁ, ମୁଁ ଫଟୋ ଦେଖିଲି ଭିକାରୀ ଭଳିଆ ଦେଖାହଉଛି ମୁଁ? ଭୁଲି ଯା ଏ ଫଟୋ କଥା, ଭୁଲି ଯା, ଏଇଟା ତୋ ଫଟୋ ନୁହେଁ, ଏଇଟା ମୋ ଫଟୋ ନୁହଁ, ଭୁଲି ଯା। ଏଇଟା ହେଉଛି ଗୋଟେ ଭାବେ, ଖାଲି ଭାବେ, ଏଇଟା ହେଉଛି ଗୋଟେ ସକ୍ସେସଫୁଲ ବିଜନେସମ୍ୟାନ୍, ଆଉ ଏଇଟା ହେଉଛି ଭାବେ, ଖାଲି ଭାବେ, ଗୋଟେ ଅନସକ୍ସେସଫୁଲ ଭିକାରୀ ଫଟୋ। ବୁଝିପାରିଲି, ଏଇଟା କାହା ଫଟୋ,
ସକ୍ସେସଫୁଲ ବିଜନେସ୍ ଏଇଟା କାପଟ ଅନସକ୍ସେସଫୁଲ ଭିକାରୀ ତାହେଲେ ମୁଁ କିଏ ସକ୍ସେସଫୁଲ ବିଜନେସ୍ ତୁ କିଏ ଅନସକ୍ସେସଫୁଲ ଭିକାରୀ ବାସ୍ ସେଇଥିପାଇଁ ମୁଁ ସବୁବେଳେ ଚାହେଁ ତୁ ଯେଉଁ ଭିକାରୀ ତୁ ସବୁବେଳେ ମୋ ଭଳିଆ ସକ୍ସେସଫୁଲ ବିଜନେସ୍ମ୍ୟାନ୍ ହ ଆଉ ମୁଁ ସବୁବେଳେ ଚାହିଁବି ଯେମିତି କେବେ ବି ତୋ ଭଳିଆ ଅନସକ୍ସେସଫୁଲ ଭିକାରୀ ନ ହେବା ପାଇଁ ଅଣ୍ଡରଷ୍ଟୁଡ୍ ଇଏ କେତେବେଳେ ସକ୍ସେସଫୁଲ ବିଜନେସ୍ମ୍ୟାନ୍ ହେଇଗଲା ଆଉ ମୁଁ କେତେବେଳେ ଅନସକ୍ସେସଫୁଲ ଭିକାରୀ ପ୍ରେସର ଠିକ ହେଇଛି ପ୍ରେସର ପୁରା ଠିକ ହବ କେତେ ଅଳିଆ ହେଇଛି ସବୁ ସଫା କର ଗୋଟେ ପାଲା ଚାଲୁଛି ମୋ ସାଙ୍ଗରେ 4 ମାସ ହେଲାଣି ଘର ଭଡ଼ା ଦେଇନ ଠକୁଛ ନାଇଁ ତମ ଭଳିଆ ଗାଲୁଆ ଲୋକ ମୋ ଜୀବନରେ ଦେଖିବି ହଁ ନା ଆଜି ରାତି ଭିତରେ ଘର ଭଡ଼ାଟାକୁ କ୍ଲିୟର କର ନହେଲେ ନିଶାଙ୍ଗେଶନ ପୁରେଇକି ତମ ପଛରେ ତମ ଲିଭର କିଣି ସବୁ ବିକିବାକୁ କହୁଛି କାଢ଼ିଦିଅ ମୋ କିଡ଼ନୀ କାଢ଼ିଦିଅ ଲିଭର କାଢ଼ିଦିଅ ସବୁ କାଢ଼ିଦିଅ ଆରେ ସେତିକି କାହିଁକି ମୋ ଶରୀରରେ ଯେତିକି ଅଙ୍ଗ ଅଛି ହାତ ଗୋଡ଼ ପେଟ ପିଠି ଆଗ ପଛ ସବୁ ନେଇଯାଅ ଆଗଟା ବିକ୍ରି କଲେ ଚଳିବ ପଛଟା କ'ଣ ଜାଣିପାରୁନୁ ବୋଧେ କିଛି ତୁ ଫୋନ୍ ରଖିଲୁ ରଖିଲୁ ଇଏ ରାଜୁ ଦଦୁ କାହିଁକି ଝାଙ୍କି ହଉଛି କିରେ ମୁଁ ତ ଫୋନ୍ରେ କଥା ହଉଥିଲି କ'ଣ ହେଲା ଫୋନ୍ରେ କଥା ହଉଥିଲେ ପାଲା ଚଲେଇଛ ନାଇଁ ଏଡ଼େ ଠକ ତମ ଗୁଡ଼ା ହଁ 4 ମାସ ହେଲା ଆମ ଘର ଭଡ଼ା ଦେଉନ ଆଜି ରାତି ଭିତରେ ସବୁ କ୍ଲିୟର କରିବ ନହେଲେ ପଛରେ ଇଞ୍ଜେକ୍ସନ ପୁରେଇକି ଲିଭର କିଣିଲେ ସବୁ କାଢି ନେବି କହୁଛ ସବୁ ବେପାର କରିନେବି ସେଇଥିରୁ ମୁଁ ରୋଷଣ କରିବି ଆରେ ଫୋନ୍ରେ କଥା ହଉଛନ୍ତି ଫୋନ୍ରେ ନା ମୋ ତମ ଦୁଇଟାଙ୍କୁ କହୁଛି ଭଲରେ ଭଲରେ ଆଜି ରାତି ଭିତରେ ମୋର ସବୁତକ ପଇସା କ୍ଲିୟର କର ନହେଲେ ଶଳେଙ୍କୁ ଧକ୍କା ଦେଇକି ଘରୁ ବାହାର କରିବି ଆପଣ ବହୁତ କହିଲେ କ'ଣ ବୋଲି ଭାବୁଛନ୍ତି ଆପଣ ନିଜକୁ କି ଘର ମାଲିକ ଦେଖୁଛନ୍ତି ଆପଣ କେତେ ଟଙ୍କା କେତେ କୋଟି ଟଙ୍କାର ଗର୍ବ ଦେଖୁଛନ୍ତି ଆପଣ ଜାଣିଛନ୍ତି ମୁଁ କିଏ କ'ଣ ମୋର ଅକାର ଜାଣିଛନ୍ତି ମୁଁ ଯଦି ଚାହିଁବି ଆପଣଙ୍କ ଭଳିଆ 108 ମାଲିକଙ୍କୁ ଠିଆ ଠିଆ ହାତ ଗୋଡ଼ ଜଳିକି କହିପାରିବି ଯେ ମୁଁ ଘର ଭଡ଼ା ଦେଇପାରିବିନି ଏ ପଛରେ ପ୍ଲିଜ୍ ଆଜି ଯଦି ଆମ ଜେଜେ ମଚିଥାନ୍ତି ତାହେଲେ ଆମକୁ ଏଦିନ ଦେଖିବାକୁ ପଡ଼ିନଥାନ୍ତା କାହିଁକି ନା ମୋ ଜେଜେଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ବାଟି ବାଟି ଏକରର ବିଲ 10-10 ଆଲିସାଲ ମଙ୍ଗଳା ନଥାଇକି ବି ସେ ରିକ୍ସା ଟାଣି ଟାଣି ଆମକୁ ଭିକାରୀରୁ ଗରିବ ସଜେଇ ଦେଇଥିଲେ ଡଡୁ ଆଉ ତୁ କାଇଁ ଠିଆ ହେଲୁ ତୋ ଡାଇଲକ କ ଆଉ କ'ଣ କହିବି ମୁଁ ମୋ ବିଷୟରେ ଛୋଟବେଳେ ମୁଁ ବହୁତ ଟ୍ୟାଲେଣ୍ଟେଡ୍ ଥିଲି ଆଉ ପିଢ଼ି ବି ଟାଣୁଥିଲି ଦିନରାତି ଅକ୍ଳାନ୍ତ ପରିଶ୍ରମ କରି କରି ସବୁବେଳେ କ୍ଲାସ୍ରେ 97% ମାର୍କ ରଖି ରଖି ଥକିଯିବାର ସ୍ୱପ୍ନ ଦେଖୁଥିଲି ତଥାପି ମୁଁ ଫେଲ୍ ହେଇଯାଉଥିଲି ହଠାତ୍ ଦିନେ ମୋ ଜୀବନର ଆକାଶିଆ ରଙ୍ଗର ଆକାଶରେ ଅସହାୟ ଅନ୍ଧକାର ଅଙ୍ଗାରକାମ୍ଳ ଯୁକ୍ତ କଳା ବାଦଲ ଛାଇ ଆସିଲା ସେଦିନ ଗାଁର ବଡ଼ ପଡ଼ିଆରେ ବଡ଼ ପାଟି ପଡ଼ିଥାଏ ଆଇଟମ୍ ଡ୍ୟାନ୍ସରମାନଙ୍କର ବଡ଼ ଆଇଟମ୍ ଡ୍ୟାନ୍ସରମାନଙ୍କର ଭିଡ଼ ଜମୁଥାଏ ବାପା ମୋତେ ଦେଇଥିଲେ 120 ଯାତ୍ରା ଟିକେଟ୍ କିଣିବା ପାଇଁ ଆଇଟମ୍ ଡ୍ୟାନ୍ସ ଦେଖିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଗୋଟିଏ ଗୋଟିଏ ପଇସା ସୁଧରେ ଲଗି ମୁଁ ସେ ସୁଧ ପଇସାରୁ ତତେ 120 ଦେଇଥିଲି କ'ଣ ପାଇଁ ନା ଯାଇକିରି ତୁ ଟିକେଟ୍ଟିଏ ଆଣିଲେ ଯାତ୍ରାର ମୁଁ ଯାତ୍ରା ଦେଖିଯିବି ଅତର ପକେଇ ସେଣ୍ଟ ପକେଇ ମୁଁ ମୋର ସବୁ ସୁବିଧା କରି ଶ୍ୱଶୁର ଦେଇଥିବା ପଞ୍ଜାବୀକୁ ପିନ୍ଧି ବାହାରିଛି କ'ଣ ନା ମୁଁ ଯିବି ଯାତ୍ରା ଦେଖି ତମେ ବାବୁ କ'ଣ କର କୁଳାଙ୍ଗାର ଯାଇକି ସେ ପଇସାକୁ ସେଠି ଉଡ଼େଇ ଦେଇକି ପଳେଇ ଆସିଲ ମଦ୍ୟପାନ କରିକି ପଳେଇ ଆସିଲ ମଦ୍ୟପାନ ନୁହଁ ବାପା ସାଙ୍ଗମାନେ ଚିକେନ୍ ଭୋଜି କରୁଥିଲେ ହଁ ଚିକେନ୍ ଭୋଜି କରୁଥିଲେ ଆଉ କ'ଣ ଘରେ ତ କହିଲେ ଚିକେନ୍ ଟିକେ କର ବୋଲି କହିଲେ ଆଣିକି କେଉଁ ବର୍ଷକୁ ଥରେ ଆଣିକି ଦେଉଛ ଟିକେ ପିତା ଶୁଖୁଆ ଟିକେ ନହେଲେ ପାତୁଆ ଟିକେ ଚୁନା ମାଛ ଆଣିକି ଦେଇଦେଉଛ ଆକୁ ଖାଇଦିଏ ସେଟା କ'ଣ ମଣିଷ ଖାଆନ୍ତି ଅପେକ୍ଷା କର ଆଉ କ'ଣ ପଇସା ଆଣିକି ଦବ ନା ଧର ତୋ ଜିନିଷ
ତୁ ଯେଉଁଦିନ ମୋ 120 ଟଙ୍କାକୁ ପାଞ୍ଚ ଗୁଣା କରିବୁ ସେଇଦିନ ସେଇ ପାଞ୍ଚ ଗୁଣା ପଇସା ଧରିକି ମୋ ଘରକୁ ଆସିବୁ। ଯା ବାହାରି ଯା। ପଇସା ତାହେଲେ ଦୁନିଆର ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ନା? ଠିକ ଅଛି, ଯେଉଁଦିନ ମୁଁ ସେଇ ପଇସାକୁ ପାଞ୍ଚ ଗୁଣ କରିବି ସେଦିନ ଯାଇକି ଘରକୁ ଆସିବୁ। ଯା ଯା ଯା। अरे भाई तू एत दिन पर आई आमपरे तोर मन कहीं सुखी जाइ रे कई तोर अरे भाई अच्छी तो पाखे भाई कौन खाइबु कौन पीबु अरे गंजे टाणी मु देवी मु कौन जा भाई मगा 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 भाई हजार टाटा अच्छी दौनु आने मगे बाला से पैसा ना तो घर बापा गाड़ दला ये शाला आसला बेलू से पैसा पैसा हो। अरे पैसा नाई कौ बाड़ के ठीक है छुआ बार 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 उड़ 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 चल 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 पैसा नाई बोली आज खटर काट दो जोड़ी मते तो बार पैसा नाई चल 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 कुआडे ओडे पळे आइला के हम गोसी से बसी है पैसा नाई। नेकलेस में जो पैसा दितली किन लट नेकलेस अरे अरे मिनती वाला तो कहला कुआडे बुलिया गस्तल मिनती ये किए बापा मौसा नमस्कार मिनती ये कौन तुम मौसी भाई कि ना कौन मुझे मौसी भाई भी मो मुझे बापा भी मो तुम तो बापा भाई देखा तुम तो भाई भाई देखा तुम्हें देखा तुम्हें देखा तुम्हें देखा भाई भाई चुप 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 तुम्हें ठीक बुझ चुप रो तुम सीओ टी ताकू कौन ताकू को मत को मत को सुनो मु कहू किए कौन बुझे दि ओडिया बुझे दि तुम्हें आग चुप रो ओके मुझे मो लव स्टोरी विषय रे सुनो थी ये जो भी से लव स्टोरी रे मोर एक्स बॉयफ्रेंड तो इबे तांको मोर किछ भी रिलेशन नहीं। अच्छा आउ मो जा के बाहाबा को जाउ छी ये हो जंती गवर्नमेंट सर्विस करथो सीईओ आउ मो भाभी सन तुमने से सरे ये लोकटा को पसंद गलो अरे आ मुंडो रे बाळो नहीं कोन कहले कोन कहलो मो मुंडो रे बाळो नहीं एठी सिना बाळो नहीं हेले एठी बाळो अछि रखम तम बाळ को मु ए बागर राजु नो नहले नहीं तमु की रखछ म ए बागर मु बम पके देबी सब छिन बेन कर देबी मु बर्बाद कर देबी काई पागल को तो सोच तमे जानि न चल चल आमे मु केते रागी मु केते खुंका आइनो साल बुंदी पळे आसी मु केते गरम मिंजाजर लोक मु हेले मु कॉल करिव मिलत तबे से राव का रात धर के चल दी हेले मु कारो काणी आंगुठी देबी धरि परिम कहीं ना तुमको हृदय रु भल पाए बुझी पार्ल मिनती बुझी पार्ल बुझी मिनती पानी भी नहीं कौन कहू मु सूरत पलैबी सूरत रे जाई कार टेकी धरबू आ एठी ओडिसा रे कोनटा करबी तोर टेकी धरबी हैं तो खाइबा को पैसा नहीं घर भाड़ा दबा पैसा नहीं पीबा पई भी पैसा नहीं खाली डंफा डहरा कथा तू कहउछु आई एया कहिथिले अजा सेया कहिथिले कोटी कोटी टंका इनकम करबा हमें नहीं बर्बाद कर सले टोकाटा कुटे जाबड़ा मरी गला ददू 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 तो देह तो ताती रे खई पड़ुछ सांगो बु जानि पेलिन तो जर होजी मार देले सांगो भूले सांगो उठ मोर भूले सांगो उठ उठ सांगो मो सांगो को जर होजी रे मो सांगो को जर सांगो मोर भूले गला सांगो आरा अरे गोटे भाइराल भिडा देखी से मो टेम्परेचर टे चढ़ी बिकी बिकी चतुर्भन त्रिपाठी
କୋଟିପତି ଚଢ଼ି ବିକିବି କି? ମାହାଙ୍ଗା ପଡ଼ାର ଚତୁର୍ବର୍ଣ୍ଣ ତ୍ରିପାଠୀ ହେଲେ କୋଟିପତି ଚଢ଼ି ବିକିବି କି? ସେ ପ୍ରଥମେ ନିଜ ପରିବାର ଲୋକଙ୍କୁ ଚଢ଼ି ବିକିଲେ ଏବଂ ତାଙ୍କୁ ଏମିତି ଅଭ୍ୟାସରେ ପକାଇଦେଲେ ସେମାନେ ଆଉ କାହା ଚଢ଼ି ନ ପିନ୍ଧି ନିଜ ନିଜର ଚଢ଼ି ପିନ୍ଧିବା ପାଇଁ ଉଦ୍ୟମ ଜାରି ରଖିଲେ। ତାପରେ ସେ ତାଙ୍କର ଅଭିଯାନ ଚଲେଇ ରଖିଲେ, ପ୍ରଥମେ ଓଡ଼ିଶାରେ, ତାପରେ ଦେଶରେ, ତାପରେ ଏବେ ବିଦେଶରେ ଚଢ଼ି ବିକିବି କି? ସିଏ ହେଉଛନ୍ତି 33,999 କୋଟି ଟଙ୍କାର ମାଲିକ। କ'ଣ ସେ ଚଢ଼ି ଉପରେ ଏତେ ପ୍ରବଚନ ଦଉଛୁ? ଆଇଡ଼ିଆ ଗୋଟେ ଆସିଛି ରେ, ବିଜନେସ୍ର ନୂଆ ଫର୍ମୁଲା, ଆମ ସାଙ୍ଗରେ। ଆମକୁ ବହୁତ ଲୋକ ବହୁତ ପ୍ରକାର ଅପମାନ କରୁଛନ୍ତି ନାଇଁ? କିଏ କରିନାହାନ୍ତି କହୁନୁ? ଏବେ ବିଜନେସ୍ ସେଇମାନଙ୍କ ସାଙ୍ଗରେ ଭାବ, ଆମ ପରିବାରରେ ଆମକୁ କେତେ ଲୋକ ଅପମାନ କରୁଛନ୍ତି ଭାବ, ଆମ ସହରରେ ଆମକୁ କେତେ ଲୋକ ଅପମାନ କରୁଛନ୍ତି ଭାବ, ଆମ ଜିଲ୍ଲାରେ କେତେ ଲୋକ ଅପମାନ କରୁଛନ୍ତି, ଆମ ରାଜ୍ୟରେ କେତେ ଲୋକ ଅପମାନ କରୁଛନ୍ତି, ଆମ ଦେଶରେ କେତେ ଲୋକ ଅପମାନ କରୁଛନ୍ତି, ଆଉ ଦେଶ ବାହାରେ ଥିବା ଆମ ସାଙ୍ଗମାନେ କେତେ ଅପମାନ କରୁଛନ୍ତି ଭାବ। ତାହେଲେ ଦେଶରେ କେତେ ହେଇଥିବେ, ଦେଶ ବାହାରେ କେତେ ହେଇଥିବେ, ଆମେରିକାରେ କେତେ ହେଇଥିବେ, ଇଣ୍ଡୋନେସିଆରେ କେତେ ହେଇଥିବେ, ଜାପାନରେ କେତେ ହେଇଥିବେ, ଚାଇନାରେ କେତେ ହେଇଥିବେ, ମାଲାୟାଲମରେ କେତେ ହେଇଥିବେ, ଆନ୍ଧ୍ରପ୍ରଦେଶରେ କେତେ ହେଇଥିବେ, ଚିକାକୁଲମରେ କେତେ ହେଇଥିବେ। ଆଇ ୱାଣ୍ଟ ଏଭ୍ରିୱନ୍ ଲିଷ୍ଟ ରାଇଟ୍ ନାଓ ଇମିଡିଏଟଲି। ତାମିଲ ହିରୋ ହିରୋ କିଏ ଗୋଟେ ଭିତରେ ପଶି ଯାଇଥିଲେ ବାପା, ଛାତି ପାତି ଫାଟି ଯାଇଥିଲା ଟିକେ ଥିଲେ ବାପା, ଲିଷ୍ଟ ଜଲ୍ଦି ବନା, ଲିଷ୍ଟ ଜଲ୍ଦି ବନା। ଟୋଟାଲ ହେଇଗଲା ବୁଝିଲେ ହେଲେ 7,199। ହେଲେ ତୋ ପ୍ଲାନ୍ଟା କ'ଣ? ମୁଁ କିଛି ବୁଝିପାରୁନି। କେତେ ହେଲେ? 7,199। ଆଜିକାଲି ଦୁନିଆରେ 100 ଟଙ୍କାଟା ଗୋଟେ କିଛି ବଡ଼ ଆମାଉଣ୍ଟ ନୁହଁ, ଇଟ୍ସ ନଟ୍ ଏ ବିଗ୍ ଆମାଉଣ୍ଟ। ଯଦି ଆମେ 7,199 ଜଣକୁ 100 ଟଙ୍କା ଲେଖା ବି ଭିକ ମାଗିଲା ଭଳିଆ ମାଗିବା, ଲୋକ ଦେଇଦେବେ, ମନା କରିବେନି। କେତେ ହେଉଛି କାଲକୁଲେସନ୍ କର। 719,900। ଗୁଡ଼। ଏମିତିରେ ଦେଖିବାକୁ ଗଲେ 5 ଟଙ୍କା ବି କିଛି ବଡ଼ ଆମାଉଣ୍ଟ ନୁହଁ। ବଡ଼ ବଡ଼ ଲୋକମାନଙ୍କୁ ଯଦି 5 ଟଙ୍କା ମାଗିବା, ସେ ଖୁସିରେ ଦେଇଦେବେ। ଅବଶ୍ୟ 2-4 ପଦ ଅଧିକ ଟିକେ କହିବେ। ହିସାବ କଲୁ କେତେ ହେଉଛି? 35,99,500। 35,99,500। ଗୁଡ଼। ଆପ୍ରୋକ୍ସିମେଟଲି ଆମେ ଯଦି ରଖିବା 1,000 ଟଙ୍କା, ସମସ୍ତେ ଦେବେ? 7,199,000 କେତେ ହେଉଛି ମୋତେ କହ। 71,99,000। 71,99,000 ଭିଡ଼ି ଭାଡ଼ିକି ଆମେ ଆଉ 9,00,000 ଆଡ଼୍ କରିଦେବା, କେତେ ହେଲା? ଏଠି ତ ହେଇଗଲାଣି 80,00,000। ଏଥିରେ ବିଜନେସ୍ ହେଇପାରିବ ନା ନାଇଁ? ହବ, ଉଡ଼ିବା ପୁରା ଟଙ୍କାରେ ବସିକି। ଟଙ୍କା ସେ ରାଜୁ ତୋଦୂର କୋଉଠି ମରିଛନ୍ତି କିରେ? ତାଙ୍କ କଥା କହନି କହନି, ସିଏ କୁଆଡେ ମରିବେଣି ଆଉ, ଭିକାରୀ ହେଇକି ବୁଲୁଥିଲେ, କୁଆଡେ ମରିବେଣି। ଏ ଭାଇ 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 ଦେଖିଲ ସେ କଣ ସିଆଡ଼େ କଣ ଗୋଟେ ବଡ ଗାଡ଼ିଟା ହେଲେ ଦେଖିଲ? ଆବେ କିଏ ବେ? ତୋ ମାଉସୀ ପୁଅ କି? ନାଇଁ